ସାବଧାନ, ଆପଣଙ୍କ ପ୍ୟାନ୍ କାର୍ଡ ଅଚଳ ହୋଇପାରେ। ଏହା ମାଧ୍ୟମରେ ଆପଣ କରୁଥିବା ବିତ୍ତୀୟ କାରବାର ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ପାରୁଛନ୍ତି ଯଦି ଆମ ଭିଡିଓ ପୁରା ଦେଖନ୍ତୁ, ବୁଝିପାରିବେ ଆମେ କ'ଣ ପାଇଁ ଆପଣଙ୍କୁ ଏମିତି କହିଲୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିକଟରେ ଏକ ବିବୃତ୍ତି ଜାରି ହୋଇଛି, ଯେଉଁଥିରେ କୁହାଯାଇଛି ମାର୍ଚ୍ଚ 31, 2023 ପୂର୍ବରୁ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ ଅଚଳ ହୋଇଯିବ। ଯଦି କୌଣସି ବ୍ୟକ୍ତି 2023 ମାର୍ଚ୍ଚ ମାସ 31 ପୂର୍ବରୁ ଆଧାର ସହିତ ତାଙ୍କର ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ ପ୍ୟାନ୍ କାର୍ଡ଼ ରଦ୍ଦି କାର୍ଡ଼ ହୋଇଯିବ, କୌଣସି କାମରେ ଲାଗିବ ନାହିଁ। ଆଧାର ଲିଙ୍କ ନଥିଲେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଅବୈଧ ବୋଲି ଧରି ନିଆଯିବ, ଏହାକୁ ଆପଣ କୌଣସି କାମରେ ଲଗାଇ ପାରିବେ ନାହିଁ। ବିଶେଷ ଭାବେ ବ୍ୟାଙ୍କରେ ଏହାର ବ୍ୟବହାର ସମ୍ପୂର୍ଣ୍ଣ ପ୍ରତିବନ୍ଧିତ ରହିବ। ସମ୍ପ୍ରତି ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବ୍ୟାଙ୍କ ଋଣ ଭଳି ବିତ୍ତୀୟ କାରବାର ପାଇଁ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ରହିଛି। ଏଣୁ ଆଗାମୀ ଦିନରେ ଯଦି ଆପଣଙ୍କ ପ୍ୟାନ୍ ଆଧାର ଏକତ୍ର ଲିଙ୍କ ନ ହୁଏ, ତେବେ ଆପଣ ବହୁବିଧ ସମସ୍ୟାର ସମ୍ମୁଖୀନ ହେବେ। ଏହାକୁ କୌଣସି କାରବାରରେ ବ୍ୟବହାର କରାଯାଇପାରିବ ନାହିଁ, କିନ୍ତୁ ବିଶେଷ ଭୟ କରିବାର କୌଣସି ସମ୍ଭାବନା ନାହିଁ। ମାର୍ଚ୍ଚ 31, 2023 ପୂର୍ବରୁ ଆପଣ ଏହାକୁ ଲିଙ୍କ କରାଇଦେଲେ ଭଲ। ଯଦି ଏହି ଅବଧିରେ ଆପଣ ଲିଙ୍କ କରିବାରେ ବିଫଳ ହେଉଛନ୍ତି, ତେବେ ଏହାକୁ ପରେ କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ 1,000 ଟଙ୍କାର ଜୋରିମାନା ପୈଠ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।